ମାଉସୀ କେମିତି ଅଛନ୍ତି? ଭଲ ଭଲ ନି ଭଲ ଅଛି। ରୋଷେଇ ଫୋଷେଇ ସରିଲା ନା? ନାଇଁ ରୋଷେଇ ନାଇଁ ରୋଷେଇ ହେଇ ହଇ ଆଉ କି ଖାଇବ ତାହେଲେ? କାନା ଖାଇବ ନା ନାଇଁ ଖାଏଙ୍ଗା କାନା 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 ଆଚ୍ଛା କି କାନା ବୁଝି ନାଇଁ ପାରୁଛି ଯେ ମାଣ୍ଡି ମାଣ୍ଡି ଖାଏଙ୍ଗା ନାଇଁ ମାଣ୍ଡି କାହିଁ ତୁମର ଘର ଉପରେ ଘର ଭିତରେ ଅଛି ଆଚ୍ଛା କି ଖାଇଲ ନା ନାଇଁ ନାଇଁ ଖାଇନି ଖାଇ ନାଇଁ କିଛି ଖାଇ ନାଇଁ ଖାଇନି ହଁ ଆଉ ଥଣ୍ଡା ଲାଗୁଛି ନା ନାଇଁ ରାତିରେ? ହଁ ଠିକ ଅଛି ତୁମର ପାଇଁ ମୁଁ କିଛି ବ୍ୟବସ୍ଥା କରିଛି ଯାହା ମୋ ସାମର୍ଥ୍ୟ ଅନୁଯାୟୀ ହେଲା ତ ଥଣ୍ଡା ପଡ଼ିଯାଇଛି ନା ନାଇଁ କୁହ ନା ଟିକେ ପଡ଼ିଯାଇଛି ନା ଥଣ୍ଡା ଖାଇଛି ହେଇଛି ନା ପୁରାପୁରି ନା ହଇ ହଁ ପୁରାପୁରି ହେଇଛି ତ ତୁମର ପାଇଁ ଗୋଟେ କମା ଆଣି ଦେଇଛି ହେଲା ଆଉ କିଛି ଖାଇବା ପାଇଁ ଆଣିଛି ହେଲା ଖାଇବ ଇଏ ହବ ଏମିତି ହଁ ହେଲା ହେଲା ଚିହ୍ନି ପାରୁଛ ତ ମତେ ନା ନାଇଁ ଚିହ୍ନି ପାରୁଛ ନା କିଏ କୁହ ନା ମୁଁ କିଏ କୁହ ନା ସାର୍ ନାଇଁ କି ଜୟ ଜଗନ୍ନାଥ ଅଭିନନ୍ଦନ ହେଲ୍ପର ତରଫରୁ ମୁଁ ଅସହାୟ ଗରିବ ମାଉସୀଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ ଏବଂ ସ୍ୱାଗତ ତ ଆଜି ମୁଁ ଜଣେ ମାଉସୀଙ୍କୁ ଦେଖା କଲି ଏବଂ ଆପଣ ତ ଦେଖୁଥିବେ ବିଶେଷ କିଛି ମୁଁ ବର୍ଣ୍ଣନା କରୁନି ଆପଣ ମାଉସୀଙ୍କର ବେଶଭୂଷା ଏବଂ ଘରଦ୍ୱାର ଦେଖିକରି ଆପଣମାନେ ବୁଝିପାରୁଥିବେ ମୁଁ ସେ ବିଷୟରେ ବେଶୀ ବର୍ଣ୍ଣନା କରିବା ପାଇଁ ଚାହୁଁନାହିଁ ତେଣୁ ମୋର ସାମର୍ଥ୍ୟ ଅନୁଯାୟୀ ମୁଁ ଯାହା ବି ବ୍ୟବସ୍ଥା କରିଥିଲି କିଛି ଶୀତ କାକରରୁ ଏଇ ଥଣ୍ଡାରୁ ରକ୍ଷା ପାଇଁ ଗୋଟେ ଗମଣ ଏବଂ କିଛି ବିସ୍କୁଟ ପକେଟ୍ ଏବଂ କିଛି ଖାଦ୍ୟ ଆଣିକି ଆସିଥିଲି ମୁଁ ମାଉସୀଙ୍କୁ ହୃଦୟ ସହିତ କିଛି ପ୍ରଦାନ କଲି ଜୟ ଜଗନ୍ନାଥ ମୁଁ ବିଶେଷ କିଛି କହୁନାହିଁ ମୁଁ ଏତିକି କହି ରହୁଛି ଜୟ ଜଗନ୍ନାଥ ହଁ ଖାଇବ ହେଲା ହେଲା ଏତେ ଏମିତି ଆଗେ ଏତେ ଏମିତି ତ ଜମର ତ